ଆଜିର ସମସ୍ୟା ଦେଖନ୍ତୁ, ଆଜିର ସମସ୍ୟା ଯେ ପାଣି ପଡ଼ୁଛି ଆମ ରୁମ୍ରେ ଏବଂ ଶୋଇତେ ହେଉନାହିଁ। ଆମର ସପଟା ଏଇଠି ପୁରା ଅଧା ହେଇଯାଇଛି ଶୋଇଥିଲେ ପାଣି ପଡ଼ୁଛି। ତ ଆମର ଆଜବେଷ୍ଟରୁ ବହୁତ ପ୍ରବଳ ବର୍ଷା ହେଇଛି ଆମର ଇଆଡ଼େ ମୟୂରଭଞ୍ଜରେ ଏଇ ଶରତ ଜାଗା, କିନ୍ତୁ ଅଧା ହେଇଥିବାର ଶୋଇତେ ପାଉନୁ। ହବ ଆଜି ରାତି ଭିତରେ ଯଦି ବୋଧେ ପୁରା ପାଣି କରି ସାରିଦେବ। ପାଣି ପଡ଼ୁଛି, ଆମେ ଜାଣିନଥିଲୁ କି ଯେ ଏବେ ଏଠୁ ପାଣି ପଡ଼ିବ ବୋଲି, ଯେ ଏବେ ବର୍ତ୍ତମାନ ଜାଣିପାରୁଛୁ ଯେ ପାଣି ପଡ଼ୁଛି ଆମର ଏଠୁ। ଆଜି ରାତି ଭିତରେ ବୋଧେ ପାଣି ଏତେ କେଜାଣି ହେଇଯିବ, ଏଠି ଶୋଇ ହେବ ନାହିଁ। ଆଉ ବହୁତ କଷ୍ଟକର। ଏଠି ବର୍ଷା ହେଉଛି, ଏଇ ଦେଖନ୍ତୁ ଛତା ଏଠି ଆମର ଏଇ କାଠରେ ତିଆରି କରିଦେଇଯିବ। ଏଇ ବାଡ଼ି ଏଠି ସବୁ ଗାଡ଼ି ରଖା ହେଉଛି ରୁମ୍ରେ। ବର୍ଷା ହେଉଛି ତ ଭିତରେ, ବାହାରେ ବର୍ଷା ହେଉଛି ତ ଏଥିପାଇଁ ଏ ବାହାରେ ନ ଶୁଖେଇକି ଭିତରେ ଶୁଖେଇ ଦେଇଛୁ। ଆଉ ସବୁ ସାର୍ଟ ସବୁ ଏବେ ରୋଷେଇ ହେବା ପାଇଁ ବାହାରିଛନ୍ତି ବିଶୁ। ଆଉ ଏ ହାଣ୍ଡି ନା କ'ଣ ଏ? ହଁ ଅଙ୍କ ବ୍ଲାକ୍ ଟେପ୍, ଇଆଡ଼ୁ ବ୍ଲାକ୍ ଟେପ୍ଟା ରଖିଛ ନା କାଇଁ? ଏଇ ବ୍ଲାକ୍ ଟେପ୍ଟା ମାରିବା ଆଉ କୋଉଠି କୋଉଠି କ'ଣ ନା ହଁ ଏବେ ବାସ୍ ଏଇଠୁ ପଡ଼ୁଛି, ଏଇ ଗତିକୁ ବାହାରୁଛି, ଏଇଠୁ ପଡ଼ିକି ଇଆଡ଼କୁ ଫ୍ରେଶ୍ ହୁଏ। ହଁ ଏଇ ବହିକୁ ଯିବ ପାଣି, ସେଠି ଆହୁରି ଅଧା ହେଇଯିବ। ବହି ସବୁ ଇଆଡ଼େ ଆଣିଦିଅ, ଏଇଆଡ଼େ ସେଇଠି ବେଲା ପେଲା ରଖିଦିଅ, ନହେଲେ ସେଇ ବାଲ୍ଟି ଗୋଟେ ରଖିଦିଅ। ଏଠି ଆମେ ପାଣି ନେଇକି ଆସିଛୁ, ବର୍ଷା ହେଉଛି ତ ସେଥିପାଇଁ ରଖିଦେଇଛୁ। ଆମର ଆଗତରିକା ପାଣି ନେଇକି ଆସିଛୁ। ଭାତ ଚାଲିଛି ଏଠି ରନ୍ଧା। ବେଲାଟା ଆଜି ରାତି ସାରା ବର୍ଷା ହବ ପରା, ଇଏଟା ଆଣିଥାନ୍ତା ଯଦି ହେଇଥାନ୍ତା। ଏଇ ବାଲ୍ଟିଟା ନେଇକି ଆସିଥାନ୍ତେ ହେଇଥାନ୍ତା, ରଖିଥାନ୍ତା। ବାଲ୍ଟିଟା ରଖିଦେବା, କିଛି ଅସୁବିଧା ନାହିଁ। ସେଠି ଯେତେ ଫୁଲ ଲୁହାଟା ନା, ଲୁହାଟା ରଖିଦେବା। ଏଇ ବାଲ୍ଟିଟା ଏଇଟା ଠିକ୍ ହବ ନା, ସେଠି ରଖିଦେ। ଠିକ୍ ହବ ନା?